गणेशाय नमः। जय जगन्नाथ। जय माँ आद्याशक्ति। प्रिय दर्शक बंधु, आज आम पढ़ा जाऊे द्वितीय स्कंधर सप्तम अध्याय। जे अवतारे जे बा कर्म ताहार प्रयोजन गुण नारदे ब्रह्मा जे कहिले ताहा वर्णन सप्तमरे। ब्रह्मा उवाच शुण नारद मुनिवर भूत भविष्य अवतार अशेष जनकर हिते शुण कहिबा तो अग्रते पद्मकल्पर अन्ते हरि शुकर रूपे अवतरी से सर्वयज्ञमय गात्रे धरणी उद्धारिबा अर्थे आदि असुर अवतार प्रचंड हिरण्यक्ष वीर ताहाकु मही नभ जळे दन्ते विदारिले पाताळे वज्रे जेसने चक्रधर हेळे विदारे मही धर से पुणी रुबी ऋषि घरे जन्मिले आकृति उदरे सुयज्ञ रूपे अवतरी दक्षिणा गर्भे वीर्य भरी सर्वदेवंकु जात कले त्रैलोक्य भय निबारिले मनुजे ब्रह्मार नंदन तेणु से देले हरि नाम कर्दन ऋषि गृहे पूर्वे जन्मिले देवहूति गर्भे तांक संगते नव नारी जन्मिले दिव्य रूप धरी से जन्मे जननीर दुख देखी सदय पद्म मुख आत्मार गति माता आगे कहिले तत्व अनुरागे से तत्वे आत्मा गुण दोष से देवहूति कले नाश ताहाकु मायारु धारी कपिल रूपे अवतरी अग्रित तप देखी तो से तत्क्षणे मिली तार पासे बोइले देली तोते बर होइब तोहर कुमार दत्त वचने दत्त नाम सुंदरे समन्वये काम धरणी पर्यटन कले अनेक तप आचरिले हय सबु आदि राजा तार चरणे कले पूजा हय जदु आदि राजा तार चरणे कले पूजा जग समाधि संपादिले जन्म मरणु निस्तरिले सृष्टि सृजने मन भरी आद्य मुतप जे आचारी तपर बड़े भगवान जात होइले चतुर्सन जे घोर पूर्व काले थिला कल्प प्रलये नाश गला ताहा उदरी जग बळे धर्म रखिले मही तळे दक्ष कुमारी गर्भे हरि धर्मर वीर्ये अवतरी से दक्ष कन्या मूर्ति नाम सर्व सुंदर अनुपम तार उदरु पूर्व कल्पे जन्मिले नारायण रूपे नर स्वरूप नर नाम सर्व सुंदर पुण्य धाम निश्चल जे जगर ध्याने बसिले बदरिकाश्रमे अति दुसह तप गोरे इंद्र कंपिला स्वर्गपुरे तत्क्षणे अपसरा गणे मिलिले बदरिका बने
ଦିବ୍ୟ ସୁବେଶେ ନାନା ରଙ୍ଗେ ଆଖି ମିଳିଲେ ତପୋଭଙ୍ଗେ ତହିଁ ଉର୍ବଶୀ ରୂପ ଦେଖି ଲାଜେ ହୋଇଲେ ଅଧମୁଖୀ କୋପ ନୟନେ ମୁନି ଜନ କାମକୁ କରନ୍ତି ଦହନ କୋପକୁ ନ ପାରନ୍ତି ଦହି କୋପ ପ୍ରବେଶ ଜହି ନାହିଁ କାହୁଁ କରିବେ ତପନାଶ ବାହୁଡ଼ି ହୋଇଲେ ନିରାଶ ଉତାନ ପାଦ ରାଜା କୋଳେ ଧ୍ରୁବ ବାଳକ ସ୍ନେହ ବୋଳେ ବସିବ ବୋଲି ବିଚାରିଲା ମାତା ସପତ୍ନୀ ଝିଙ୍ଗାସିଲା ସେ ନିଜ ଜନନୀ ବଚନେ ଅରଣ୍ୟ ଗଲା ଦୁଃଖ ମନେ ଅତି କଠୋର ତପ କଲା ତାକୁ ଯେ ଧ୍ରୁବ ପଦ ଦେଲା ମୁନିଏ ଉର୍ଦ୍ଧ୍ୱେ ତଳେ ଥାଇ ଧ୍ରୁବ ତପସ୍ୟା ଫଳ ଚାହିଁ ସ୍ତୁତି କରନ୍ତି ତାର ତପେ ଜନନୀ ଦେଖି ତାସ ମାପେ ବେଶ ଯେ ସତ୍ୟ ଯୁଗେ ବେଣ ଯେ ସତ୍ୟ ଯୁଗେ ରାଜା ଅଧର୍ମେ ପାଳେ ଜନ ପ୍ରଜା ହରିକି ନ ପାରନ୍ତେ ବୋଲେ ବ୍ରାହ୍ମଣେ ସାପେ ନାଶ ଗଲେ ରାଜା ମାରଣେ ଅରାଜକେ ପ୍ରଜା ଲୁଟିଲେ ଦୁଷ୍ଟ ଲୋକେ ତା ଦେଖି ଦିଜେ ସ୍ତୁତି କରି ଦକ୍ଷିଣେ ପୃଥୁ ରୂପ ଧରି ହରି ଜନ୍ମିଲେ ରାଜା କୂଳେ ଭୂମି କି ଦୁହିଁ ବାହୁ ବଳେ ପ୍ରଜାଙ୍କୁ ଶସ୍ୟ ବୀଜ ଦେଲେ ଅନ୍ନ ସଙ୍କଟୁ ଧରିଲେ ନାଭିର ବୀର୍ଯ୍ୟ ସେରୁ ସବ ସୁଦେବା ଉଦରେ ସମ୍ଭବ କପଟେ ଜଡ଼ ରୂପ ଧରି ସକଳ ଯୋଗ ସାଧ୍ୟ କରି ପରମହଂସ ମୁନି ଗଣେ ନମନ୍ତି ଯାହାର ଚରଣେ ସେ ସ୍ୱଚ୍ଛ ଶାନ୍ତ ଅନ୍ତର୍ଗତ ଅଶେଷ ସଙ୍ଗରୁ ବିମୁକ୍ତ ପୁଣି ମୋହର ଯଜ୍ଞ କାଳେ ମନ୍ତ୍ରେ ଉପୁଜିଲା ଅନଳେ ନର ଶରୀର ସ୍ୱଶିର ସୁବର୍ଣ୍ଣ ବର୍ଣ୍ଣ ଜଟା ଭାର ସକଳ ବେଦ ଯଜ୍ଞମୟ ଅଖିଳ ଦେବ ଆତ୍ମା ଦେହ ତାର ନିଶ୍ୱାସୁ ବେଦ ତିନି ଜନ୍ମିଲେ କର୍ମ କାଣ୍ଡ ଘେନି ଯୁଗାନ୍ତ କାଳେ ମହାଜଳେ ରାଜାର ତର୍ପଣର କାଳେ ରାଜା ଚଳୁରେ ଦଇତ୍ୟାରି ମିଳିଲେ ମତ୍ସ୍ୟ ରୂପ ଧରି ଜଳ ବିପ୍ଳବେ ବେଦ ରାଶି ଥିଲା ଯେ ମହାଜଳେ ପଶି ସେ ବେଦ ସଲିଳୁ ଧରି ମନୁକୁ ଦେଲେ ନର ହରି ବାସର ସମ୍ପଦ ଉଧାରେ କ୍ଷୀର ସମୁଦ୍ର ମନ୍ଥିବାରେ ମିଳି ସକଳ ଦେବାସୁର ସମୁଦ୍ରେ ସ୍ଥାପିଲେ ମନ୍ଦାର ଅଗାଧ ଜଳ ମଧ୍ୟେ ହରି ମିଳିଲେ କୁର୍ମ ରୂପ ଧରି ପୃଷ୍ଠେ ବସିଲେ ଗିରିବର ମନ୍ଥନ କଲେ ଦେବାସୁର ଗିରି ଘର୍ଷଣ କଣ୍ଡୁ ସୁଖେ ନିଦ୍ରା ନୟନ ଅଧୋମୁଖେ ପୁଣି ନୃସିଂହ ଅବତାର ଦେବଙ୍କ ଭୟ କଲେ ଦୂର ପ୍ରହ୍ଲାଦକୁ ରକ୍ଷା କରି ହିରଣ୍ୟ କଶିପୁ ବିଦାରି ବ୍ରହ୍ମାର ଭୃକୁଟି କୁଟିଳ ଦନ୍ତ ଶ୍ରୀମୁଖ ବିକଟାଳ ଗଦା ବୁଲାଇ ଅତି ବେଗେ ଦୈତ୍ୟ ମିଳିଲା ଆସି ଆଗେ ତତ୍କ୍ଷଣେ ଉରୁ ମଧ୍ୟେ ଧରି ନଖାଗ୍ରେ ହୃଦୟ ବିଦାରି ମହାଦୈତ୍ୟକୁ ସଂଘାରିଲେ ସଂସାର ସଙ୍କଟ ତାରିଲେ ଅଗାଧ ସରୋବର ମଧ୍ୟେ କୁମ୍ଭୀର ଗଜରାଜ ପାଦେ ଦହିଲା ଅତି ଦୃଢ଼ ବଳେ ହସ୍ତିର ଚରଣ ନିଶ୍ଚଳେ
ଚଳି ନ ପାରି ଯୂଥପତି ଆରତେ ଡାକିଲା ଶ୍ରୀପତି ହସ୍ତେ କମଳ ଊର୍ଦ୍ଧ୍ୱେ ତୋଳି ନୟନୁ ଅଶ୍ରୁ ଜଳ ଗଳି ଆଦି ପୁରୁଷ ଲୋକନାଥ ତୀର୍ଥ ପବିତ୍ର ତୋ ଚରିତ ଶ୍ରବଣ ମଙ୍ଗଳ ତୋ କାମ ଶ୍ରବଣ ମଙ୍ଗଳ ତୋ ନାମ ପୁଣ୍ୟ ପୁରୁଷ ଗୁଣ ଧାମ ସେ ହରି ସ୍ଥିତ ଯୋଗ ଧ୍ୟାନେ ଗଜ ବିକଳ ହନୁମାନେ ମରଣ କାଳେ ସୁମରିଲା ବିଷ୍ଣୁର ସମାଧି ବାଜିଲା ତାର ମହିମା ଅପ୍ରମେୟ ନିମିତେ ବହେ ନାନା ଦେହ ଦକ୍ଷିଣ ଭୁଜେ ଚକ୍ର ଧରି ଗରୁଡ଼ କନ୍ଧେ ବିଜେ କରି ଚକ୍ର ପ୍ରହାରେ ନକ୍ର ମାରି ହସ୍ତିର ଶୁଣ୍ଢ ହସ୍ତେ ଧରି ଜଳୁ ଧରି ନାରାୟଣ ଅନ୍ତର ହେଲେ ତତକ୍ଷଣ ଅଦିତି ପୁତ୍ରଙ୍କରେ ସାନ ଗୁଣରେ ଜ୍ୟେଷ୍ଠ ସେବା ମନ ତ୍ରିପାଦେ ତିନି ଲୋକ ଜିଣି ସେ ଅଧି ଯଜ୍ଞ ନାମ ବଣି ଯେ ଧର୍ମ ମାର୍ଗେ ନିତ୍ୟେ ତାନ୍ତି ଯାବତ ବିନା ତା ସମ୍ପତ୍ତି ଈଶ୍ୱର ଆଦି ତନୁ ଧରି କେହି ନ ପାରେ ତାହା ହରି ସେ ବଳି ଦୃଢ଼ ସତ୍ୟ ମନେ କୃଷ୍ଣ ଚରଣ ଆରାଧନେ ମନ୍ତ୍ରୀର ବୋଲ ନ ଶୁଣିଲା ତ୍ରିପାଦ ଭୂମି ଦାନ ଦେଲା ବିଷ୍ଣୁର ପାଦ ଜଳେ ଇଚ୍ଛା ଇନ୍ଦ୍ରାଦିପଦେ ନାହିଁ ବାଞ୍ଚା ସର୍ବ ସମ୍ପଦ ଆତ୍ମା ତୁଲେ ଅର୍ପିଲା ବିଷ୍ଣୁ ପାଦ ମୂଳେ ତୁଜେ ନାରଦ ତାର ଅଂଶେ ଶରୀର ବହୁ ମୋର ବଂଶେ ଯେ ଭାବେ ହୋଇ ସେଉ ତୋଷ ଜ୍ଞାନ କହିଲା ହୋଇ ହଂସ ତହୁଣ ବିଲୁ ଦିବ୍ୟ ଜ୍ଞାନ ଯେ ଯୋଗୀ ଗଣେ ବିଦ୍ୟମାନ ସେ ମନ୍ୱନ୍ତରେ ମନୁ ବଂଶେ ଶ୍ୱେତେ ଯେ ଚକ୍ରବର୍ତ୍ତୀ ଅଂଶେ ଦୃଷ୍ଟ ରାଜାଙ୍କୁ ଦଶ ଦିଗେ ଜିଣି ସ୍ଥାପିଲା ସାଧୁ ମାର୍ଗେ ତ୍ରିଲୋକ ପରେ ସତ୍ୟ ଲୋକେ କୀର୍ତ୍ତି ବିସ୍ତାରୀ କହୁତୁକେ ସେ ଧନ୍ୱନ୍ତରୀ ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟେ ଅବତରି ହରିଲା ପ୍ରାଣୀଙ୍କର ବ୍ୟାଧି ଭିଆଇ ମନ୍ତ୍ର ମହୁଷଧି ଯଜ୍ଞେ ସ୍ୱଭାବ ଭୋଗ କଲା ପ୍ରାଣୀଙ୍କି ଆୟୁର୍ବେଦ ଦେଲା ବ୍ରାହ୍ମଣ ବଧ ଦେଖି କପେ ସେ ପୁଣି ପରଶୁରାମ ରୂପେ ପରଶୁ ଦକ୍ଷ ବୁଝେ ଧରି ଅବନି ପର୍ଯ୍ୟଟନ କରି କ୍ଷତ୍ରିଙ୍କ ରୁଧିର ତର୍ପଣେ ତୋଷିଲା ନିଜ ପିତୃଗଣେ ମୋର ବଚନେ ଦଇତ୍ୟାରି ଇକ୍ଷାକୁ ବଂଶେ ଅବତରି ପିତା ବଚନେ ଗଲା ବନ ସ୍ୱପତ୍ନୀ ସହିତେ ଲକ୍ଷ୍ମଣ ସୀତା ରାବଣ ନେଲା ହରି ସେ କୋପେ ତାର ଦୋଷ ମାରି ବିଭୀଷଣକୁ ଲଙ୍କା ଦେଲେ ଦେବଙ୍କ ଭୟ ନିବାରିଲେ ତ୍ରିପୁର ବଧେ ଜେନେ ହର ସେ ରୂପେ ତେଜ ରଘୁବୀର ସେ ତେଜେ ଉରଗମ କର ନକ୍ର ସମୂହ ତରହର ଜଳଧିତାରେ ଭୟ କରି ତାହାର ନିଜ ରୂପ ଧରି ଚରଣେ ଶରଣ ପଶିଲା ଲଙ୍କା ଗମନେ ମାର୍ଗି ଦେଲା ଯେ ଦଶ ଗ୍ରୀବର ମହିମା ଅତି ପ୍ରତାପୀ ଗରୁ ସୀମା ଦିଗ ବିଜୟେ ଲଙ୍କାପତି ଦିଗ ବିଜୟେ ଲଙ୍କାପତି ଐରାବତ ନାମେ ହସ୍ତି ତାହାର ସଙ୍ଗେ ବାଦ କରି ପୁର ସ୍ମରଣେ ଦନ୍ତ ଚୁରି ଦେଖି ଭାଜିଲା ଗଜ ଶ୍ରେଷ୍ଠ
ରାବଣ ସଙ୍ଗେ କାହିଁ ହଟ ସେହି ରାବଣ ଦର୍ପରଣେ ଶ୍ରୀରାମ ସଂଘାରିଲେ ବାଣେ ଭୂମିର ଭାରା ନିବାରଣେ କ୍ଷୀର ସମୁଦ୍ରେ ଦେବ ଗଣେ ଈଶ୍ୱର ସଙ୍ଗେ ଦେବ ବଳେ ନମିଲେ ଚରଣ କମଳେ ଅନେକ ମତେ ସ୍ମୃତିର ବଣି ବିଷ୍ଣୁ ସନ୍ତୋଷ ତାହା ଶୁଣି ସନ୍ତୋଷେ ଶୁକ୍ଳ କୃଷ୍ଣ କେଶ ଲଙ୍ଘୁ ପାଡ଼ି ଋଷିକେଶ ସନ୍ତୋଷେ ଶୁକ୍ଳ କୃଷ୍ଣ କେଶ ଜଙ୍ଘୁ ପାଡ଼ି ଋଷିକେଶ ସେବେ ନିରୋମ ମହି ତଳେ ଅସୁର ବଳ ସଂଘାରିଲେ ହରିରେ ଅବନୀର ଭାର ମହାମହିମା ଚକ୍ରଧର ତିନି ଦିବସେ ନାରାୟଣ ଶୋଷିଲେ ପୁତନାର ପ୍ରାଣ ମତ୍ସ୍ୟକେ ନନ୍ଦ ଗୃହ ହରି ଆଦେଶ କଟା ଚୁର କରି ଦଧି ମନ୍ଥନ କାଳେ ଧରି ତୋତେ ବାନ୍ଧିଲା ନନ୍ଦ ନାରୀ ଶେରୋଳ ସଙ୍ଗେ ନନ୍ଦ ବଳା ବେନି ଅର୍ଜୁନ ମଧ୍ୟେ ଗଲା ଅତି ଉତ୍ସର୍ଗ ବେନି ବୃକ୍ଷେ ଉପୁଡ଼ି ପଡ଼ିଲେ ପ୍ରତକ୍ଷେ ସେ ପୁଣି ଗବଚାର କ୍ଷଣେ କାଳିନ୍ଦୀ ତୋଟେ ବୃନ୍ଦାବନେ ବସ୍ୟା ବାଳକ ବିଷ ଜଳେ ପଶିଲେ ତୃଷାର ବିକଳେ ସକଳେ କଲେ ଜଳପାନ ତତ୍କ୍ଷଣେ ହାରିଲେ ଜୀବନ ଅଦ୍ଭୁତ ଦେଖି ଭାବଗ୍ରାହୀ ଅମୃତ ନୟନେ ଅନାଇ ତାହାଙ୍କୁ ଜୀବ ଦାନ ଦେଲେ ସେ ଜଳେ ସର୍ପକୁ ଦେଖିଲେ ଜିହ୍ୱା ଚଞ୍ଚଳ ବିଷ ବଳେ ବିହାର କାଳିନ୍ଦୀର ଜଳେ ଦୂରେ ନିବେଶୀ ନାଗ ବଳ ଅମୃତ କଲେ ବିଷ ଜଳ ଜନ୍ତୁଙ୍କୁ କରାଇଲେ ପାନ ଅଦ୍ଭୁତ ଗତି ଭଗବାନ ଅମ୍ବିକା ବନେ ଗୋପ ଜନେ ଶୟନେ ନିଶି ଅର୍ଦ୍ଧମାନେ ଅଗ୍ନି ବେଢ଼ିଲା ବେଗେ ଆସି ପ୍ରଳୟା ଜଳ ପ୍ରାୟ ଦିଶି ଅନଳ ଦେଖି ନନ୍ଦ ବଳା ବଦନ ଲୁଚା ବଇଲା ହସ୍ତେ ଲୁଚାଇଲେ ବଦନ ଗୋବିନ୍ଦ କଲେ ଅଗ୍ନିପାନ ବାନ୍ଧିବା ପାଇଁ ଡୋର ଆଣି ଯେତେ ଜୋଖିଲା ନନ୍ଦ ରାଣୀ ବାନ୍ଧି ନ ପାରେ ନନ୍ଦ ନାରୀ ମହାମହିମ ନରହରି ମାତାର କୋଳେ ବସିଥିଲା କୁମ୍ଭରେ ମୁଖ ବିସ୍ତାରିଲା ଗୋପ ଚାହିଁଲା ତା ବଦନ ଗୋପୀ ଚାହିଁଲା ତା ବଦନ ଉଦରେ ଅଶେଷ ଭୁବନ ବରୁଣପୁରୁ ଦଇତ୍ୟାରି ନନ୍ଦକୁ ବନ୍ଦା ମୋକ୍ଷ କରି ବରୁଣପୁରୁ ଯେତେବେଳେ ନନ୍ଦକୁ ଆଣିଲେ ଗୋକୁଳେ ଗୋପାଳେ ବରୁଣ ଭୁବନ ଦେଖିବେ ବୋଲି କଲେ ମନ ତାହାଙ୍କୁ ନିଦ୍ରା କାଳେ ନେଇ ବରୁଣ ଭୁବନ ଦେଖାଇ ପୁଣି ଦୟାରେ ଭଗବାନ ଦେଖାଇ ଆପଣା ଭୁବନ ସେ ପୁଣି ବଳଦେବ ସଙ୍ଗେ ବଳେ ଖେଳନ୍ତି ନାନା ରଙ୍ଗେ ବ୍ୟୋମ ଅସୁର ମାୟା କଲା ଗୋପାଳ ପୁଅଙ୍କୁ ହରିଲା ଗିରି କ୍ରୋଟରେ ନେଇ ତୋଇ ଦ୍ୱାର ରୁନ୍ଧିଲା ଶିଳା ଦେଇ ତାହା ଜାଣିଲେ ଚକ୍ରପାଣି ବନ୍ଦିରୁ ଗୋପ ସୁତ ଆଣି ଅସୁର ଜୀବନ ହରିଲେ ପୁଣି ଅଦ୍ଭୁତ କର୍ମ କଲେ ଗୋପାଳେ ନନ୍ଦ ଗୋପ ମେଳେ ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ ଗୋବିନ୍ଦ ବୋଲେ ଯଜ୍ଞ ବାଜି ପର୍ବତ ଗୋବର୍ଦ୍ଧନ ପୂଜି
ଇନ୍ଦ୍ର କପିଲା ଯଜ୍ଞ ଭଙ୍ଗେ, ମେଘ ପବନ ଘେନି ସଙ୍ଗେ, ଇନ୍ଦ୍ର ବରଷେ କୋପ କରି, ପ୍ରଳୟ କାଳେ ଜେନେ ବାରି। ତା ଦେଖି କୃଷ୍ଣ ଦୟା ଚିତେ, ଗୋରୁ ଗୋପାଳ ରକ୍ଷା ଅର୍ତେ, ଶପଥ ବରଷ କୁମର, ହସ୍ତେ ଉପାଡ଼ି ଗିରିବର। ଛତ୍ର ପରାଏ ବାମ କରେ, ତୋଳିଲା ଅଙ୍ଗୁଳି ଅଗ୍ରରେ, ଶପଥ ଦିନ ବରଷିଲା, କୃଷ୍ଣର କରେ ଗିରି ଥିଲା। ଭୟେ ଚିନ୍ତିଣ ସୁର ରାୟେ, ଶରଣ ଗଲା କୃଷ୍ଣ ପାଏ। ଆସି ସୁର ଭାଗେନି ସଙ୍ଗେ, ପୂଜିଲା କୃଷ୍ଣ ପାଦ ଯୁଗେ। ଗୋବିନ୍ଦ ନାମ ଦେଇ ଗଲା, ସନ୍ତୋଷେ ପୁରେ ପ୍ରବେଶିଲା। ପୁଣି ଶରଦ ଋତୁ କାଳେ, ଗୋବିନ୍ଦ ଯୋଗ ମାୟା ବଳେ। ରାତ୍ରେ ଶଶାଙ୍କ ରଶ୍ମି ଚାହିଁ, ରାସ ଉତ୍ସବେ ଭାବ ଗ୍ରାହୀ। ମଧୁର ବେଣୁନାଦ ଗୀତେ, ମନ ମୋହିଲେ ବାମା ଯେତେ। ଅନଙ୍ଗ ମୋহে ବ୍ରଜ ନାରୀ, ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି। ଶୁଣି କୃଷ୍ଣର ବେଣୁ ସ୍ୱନ, ମିଳିଲା କୁବେର ନନ୍ଦନ। ଗୋପୀଙ୍କି ହରିବାର ଆଶେ, ଲୁଚି ବସିଲା ବନ ଦେଶେ। ତାହାକୁ ଧରି ବେଣୁଧର, କର ପ୍ରହାରେ ଛେଦି ଶିର। ମଣି ହରିଲେ ତାର ଶିରୁ, ଅଶେଷ ଜନ ପିତା ଗୁରୁ। ପ୍ରଳମ୍ବା ବୋକା ବତ୍ସାସୁର, କେଶୀ ଧେନୁକା ଷଣ୍ଢା ବୀର। ମୁଷ୍ଟି କମଲ କୁବଳୟା, କଂସ ଯବନ ଘୋର ମାୟା। ନାରକା ଶାଲ୍ୱ ପୁଣ୍ଡରାଜ, କପି ବଲ୍ୱଳ ଦନ୍ତ ବକ୍ର। ଶପଥ ଷଣ୍ଢ ବିଦୁରଥ, ସମ୍ବର ରୁକ୍ମିଣୀର ଭ୍ରାତ। କାମ୍ବୋଜ ମତ୍ସ୍ୟ କୁରୁ ବୀରେ, ସୃଜୟ କୈକେୟ ପରେ। ଏହାଙ୍କୁ ସଂଗ୍ରାମେ ନିବାରି, ଭୀମ ଅର୍ଜୁନ ସଙ୍ଗେ କରି। ପରମ ପଦେ ଦେଲେ ସ୍ଥାନ, ମାୟା ମନୁଷ୍ୟ ଭଗବାନ। କଳି ପ୍ରବେଶେ କାଳ ବଳେ, ପ୍ରାଣୀଏ ଚେତନା ଚଞ୍ଚଳେ। ଭାରତୀ ନ ପାରନ୍ତି ଧରି, ଅଳ୍ପ ଆୟୁଷ ଦେଖି ହରି। ଜନ୍ମିଲେ ବ୍ୟାସ ରୂପ ଧରି, ଅଶେଷ ସ୍ମୃତି ଶାସ୍ତ୍ର କରି। ବେଦ ଦ୍ରୁମକୁ ଶାଖା କଲେ, ଏକୁ ଅନେକ ବୁଦ୍ଧି ବଳେ। ଅସୁରେ ରହି ବେଦ ମାର୍ଗେ, ମାୟା ବିମାନେ କଳି ଯୁଗେ। ମୟ ଦଇତର ସଙ୍ଗତେ, ଦୃଶ୍ୟ ଅଦୃଶ୍ୟ ବେନି ପଥେ। ସେ କଥା ଜାଣି ଜଗନ୍ନାଥେ, ବୃଦ୍ଧାବତାରେ ଜନଇତେ। କପଟ ମାୟା ମୋହ ବଶେ, ପାଷାଣ୍ଡ ମାର୍ଗ ଉପଦେଶେ। ଅନେକ ମତେ ବୁଝାଇବେ, ସୁଜନ ଜନଙ୍କୁ ରଖିବେ। ପୁଣି ଏ କଳି ଯୁଗ ଅନ୍ତେ, ସାଧୁ ଜନଙ୍କ ଗୃହ ଗତେ। କୃଷ୍ଣ ସ୍ମରଣ ଗୁଣ ଗାଥା, ନହିବ ଯେବେ ହରି କଥା। ଦ୍ୱିଜେ ପାଷାଣ୍ଡ ଆଚରିବେ, ଯେ ପଞ୍ଚ ଯଜ୍ଞ ନ କରିବେ। ରାଜା ହୋଇବେ ଶୂଦ୍ର ଜନେ, ପ୍ରଜା ପୀଡ଼ିବେ କରଦନେ। ଯେ ସ୍ୱାହା ସ୍ୱଧା ବଟତ୍କାର, ଛାଡ଼ି କରିବେ ଦୁରାଚାର। ହେମନ୍ତ ଦେଖି କଳ୍କି ରୂପେ,
অশ্ব আরোহী মহাকোপে খড়গ ধরিবে নিহস্তে শেষে স্থাপিবে ধর্ম পথে সজ্জনে মুহি ঋষি নব প্রজাপতিয়ে তপ ভাব স্থিতিরে ধর্ম মনুগণ যজ্ঞ স্বরূপ বিষ্ণু পুণ অমর গণ রাজা গণ সংহারে অধর্ম কারণ যে হর হরে তিনি পুর পুরর আদি যে অসুর অনন্ত শক্তি দামোদর এ সর্ববিভূতি তাহার যেণু সে মায়া রূপ ধরে কল্প কল্পান্তে সৃষ্টি করে যে বিষ্ণু নাভি জাত পাদ আবরি ভুবন বহুধ যে বিষ্ণু নাভি জাত পাদ আবরি ভুবন চৌদ যাবে গে প্রকৃতি কম্পিলা নিজ বিক্রমে যে হইলা সে বিষ্ণু মহিমা সংসারে কে গণি সংখ্যা করি পারে যে কবি ভূমি রেণু গণি সে কি পারিব পরিমাণি তাহার মায়া বড় গতি তা অন্ত কেহি ন জাଣନ୍ତି তোর অগ্রজ মুনি শান্ত সে নাই জাଣିবে তদন্ত ব্রহ্মা শঙ্কর ন প্রমাণে অপরে কেবা তাহা জানে বাসুকি অয়ুত বদনে সমর্থন হে গুণ গানে যাহারে হরি দয়া করে সে যে নিষ্কপটে ধরে দুস্তর মায়া সে তরନ୍ତି দুঃখ সংকটে ন পড়ନ୍ତି ଶ୍ୱାନ ଶୃଗାଳ ବକ୍ଷ ଦେହେ ମୁଁ ମୋର ବୋଲି ଜ୍ଞାନ ନୁହେଁ ଏବେ ନାରଦ ଶୁଣ ଧୀରେ ଯେ ବା ତରିଲେ ମାୟା করে তা মায়া চিতে জানিবলে যে সংসারু କରି গলে মুহি জাଣଇ মায়া তার জাଣୁ জাଣଇ শঙ্কর প্রহ্লাদ জানে অন্তর্গতে মনু যে কুটুম্ব সহিতে প্রাচীন বহি উরু অঙ্গ ধ্রুব ইক্ষাকু মুচুকুন্দ বিদেহ সৌম্য যজ্ঞ স্বরূপ বিষ্ণু পুণ অমরা গণ রাজা গণ সংহারে অধর্ম কারণ যে হর হরে তিনি পুর পুরগ আদি যে অসুর অনন্ত শক্তি দামোদর এ সর্ববিভূতি তার যেণু সে মায়া রূপ ধরি যেণু সে মায়া রূপ ধরে কল্প কল্পান্তে সৃষ্টি করে যে বিষ্ণু নাভি জাত পাদ আবরি ভুবন চৌদ যাবে গে প্রকৃতি কম্পিলা নিজ বিক্রমে যে দইলা সে বিষ্ণু মহিমা সংসারে কে গণি সংখ্যা করি পারে সে কবি ভূমি রেণু করি সে কি পারিব পরিমাণি তাহার মায়া বড় গতি তা অন্ত কেহি ন জাଣନ୍ତି তোর অগ্রজ মুনি শান্ত সে কাহি জাଣିবে তদন্ত ব্রহ্মা শঙ্কর ন প্রমাণে অপরে কেবা তাহা জানে বাসুকি অয়ুত বদনে সমর্থন হে গুণ গানে যাহারে হরি দয়া করে
সে যেবে নিষ্কপটে ধরে দোস্তর মায়া সে তরন্তি দুঃখ সংকটে ন ପଡ଼ନ୍ତି ଶ୍ୱାନ ଶୃଗାଳ ଭକ୍ଷ ଦେ ମୁଁ ମୋର ବୋଲି ଜ୍ଞାନ ନୋହେ ଏବେ ନାରଦ ଶୁଣ ଧୀରେ যে বাতরিলে মায়া গোরে তা মায়া চিতে জানিবলে যে এ সংসারু তরি গলে মুহি জানই মায়া তার তু জানু জান ই সংসার মুহি জানই মায়া তার তু জানু জান ই শঙ্কর প্রহ্লাদ জানে অন্তর্গতে মনু যে কুটুম্ব সহিতে প্রাচীন বই রুভুঅঙ্গ ধ্রুব ইখ্যাকু মুচুকুন্দ বিদেহ সৌম্য সুত গাদি রঘু অম্বরী ক্ষসুবুধি গয়ান উষ আদি যেতে শুণ নারদ কহু ততে মান্ধাতা তর্ক শতধনু রতি দেব যে গঙ্গা শুনু অমৃতরয় সে সৌরবী দিলীপ উত্তঙ্গ যে বড়ি শিবি দেবক পিপলাদ সারস্বত সঙ্গে উদ্ধব যে পরাশর ভূরি সেণ রাবণ ব্রাত হনুমান শোক যে উপ ইন্দ্রদত্ত বিদুর আসি সেণ পাত ব্রাহ্মণ সুত দেবতুলে বিষ্ণু মায়ারু তরি গলে তির্যক ঋণ শূদ্র স্ত্রী শবদ আদি গলে তরি তির্যক ঋণ শূদ্র স্ত্রী শবর আদি গলে তরি কৃষ্ণর রূপে মন যার কিবা কইবা গতি তার অদ্ভুত কর্ম যে তাহার যে ভাবে নাই পরাপর তা ভক্তি শিক্ষা ওটে যার ସେହି ତରନ୍ତି ମାୟା ଘୋର ନିତ୍ୟ ପ୍ରଶାନ୍ତ ସେ ନିର୍ଭୟ ପ୍ରବୋଧ ମାତ୍ର ଯାର ଦେହ ସେ ସୁଧ ସର୍ବ ଘଟେ ସମ ରୂପ ରୂପ ପରଧାମ ଶବ୍ଦ ନ ପାରେ ଯାହା କହି অনেক ক্রিয়া যোগ বই যার সম্মুখে ভগবত
লাজে পড়ায়ে শিরপথ যে ব্রহ্মজ্ঞানী মুনি গণে যাহা স্মরন্তি অনুক্ষণে নিজ স্বরূপ তার চিন্তি পরম পুরুষ বলান্তি অজস্র সুখ সেবি শোক নাই যাহার রূপ রেখ যাহার পাদ দৃঢ় চিতে যোগী ধারণা অন্তর্গতে ভাবি ছাড়ন্তি সর্বতাপ ইন্দ্র নখরে জেনে কূপ সে হরি কৈবল্য নাথ ভাব স্বভাব এ জগত পরায়ে সর্বদে বসি সমাধি স্বভাব প্রকাশী দেহ বিযোগ কারে দেই গগন প্রায়ে শূন্যে রহি তেড়ে তাহার সাঙ্গ নাই জনম মৃত্যু তার কাই হে পুত্র কহিলি মু তোতে হরি মহিমা ভাবিচিতে সত অসত রূপ সেই অশেষ মায়া রূপ বই করই আত্মা খেল লীলা তার চরিত ভব বেড়া এ ভাগবত ধর্ম যেতে গোবিন্দ কহিলে মতে এ সর্বসংগ্রহর মূল অশেষ ধর্ম যজ্ঞ পড় লীলা বিস্তারি কহ মুখে সুজন জনঙ্কর সুখে যে মন্তে প্রাণীঙ্কর চিতে কৃষ্ণ বিষয় বিরতে যে মন্তে নাশে শোক মোহ ইতি সংকল্পিতাত কহ বর্ণিলীশ্বরর মায়া যে শুনে যারে তার দয়া মায়া ন লাগে তার চিতে যে মুখে গুণে অবিরতে এ মন্তে ভাগবত বাণী নারদ ব্রহ্মা মুখু শুনি মন আনন্দে কৃত কৃত্য কহই দাস জগন্নাথ ইতি শ্রীমদ্ভাগবতে মহাপুরাণে পারমহংস্যাম সংহিতায়াম দ্বিতীয় স্কন্ধে ব্রহ্মানারদ সংবাদে নাম সপ্তমোऽধ্যায়ः।